ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍‌ରେ ଥିବା ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷରାଶି ବିଷୟରେ। ଗତକାଲିଠାରୁ କାର୍ଯ୍ୟ କରୁଥିବା କାମଟି ପୂର୍ଣ୍ଣାଙ୍ଗ କରିବାକୁ କଷ୍ଟ ହୋଇଯିବ। ବୃତ୍ତି, ବାଣିଜ୍ୟ ଓ କଳା ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ମହିଳାମାନେ ସ୍ୱାସ୍ଥ୍ୟ ସମସ୍ୟାରେ ଚିନ୍ତିତ ରହିବେ। ଏବେ ଜାଣିବା ବୃଷରାଶି ବିଷୟରେ। ଆଜି ଦୂର ଜାଗାକୁ ଭ୍ରମଣ କରିପାରନ୍ତି। ବନ୍ଧୁଙ୍କ ତରଫରୁ ସମସ୍ୟା ଆସିପାରେ। ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିବେ। ମାଲି ମକଦ୍ଦମାରେ ସଫଳ ମିଳିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆବଶ୍ୟକୀୟ ଜିନିଷଟି ଅନ୍ୟକୁ ଦେଇ ଅପଦସ୍ଥ ହୋଇପାରନ୍ତି। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ। ପାରିବାରିକ ପ୍ରତିକୂଳ ପରିସ୍ଥିତି ଦେଖାଦେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆପୋଷ ଆଲୋଚନା କରିବାରେ ସମସ୍ୟାର ସମାଧାନ ଘଟିବ। ବ୍ୟବସାୟ ଓ ପରିବହନରେ ଆଶା ଫଳପ୍ରଦ ହେବ। ଆର୍ଥିକ ଅନଟନ ସତ୍ତ୍ୱେ ପରିସ୍ଥିତିକୁ ସମ୍ଭାଳି ନେବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିପାରେ। ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ଦେବ ଦର୍ଶନ ସାଙ୍ଗକୁ ଭ୍ରମଣ ସୁଯୋଗ ଜୁଟିବ। ମହିଳାମାନେ ରଖିଥିବା ଆଶା ପୁଣି କଅଁଳି ଉଠିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ବାଣିଜ୍ୟ, ପରିବହନ, କ୍ରୀଡ଼ା, କଳା ଓ ସାହିତ୍ୟରେ ଆଶାନୁଯାୟୀ ଫଳ ପାଇବେ। ଆଜି ଯାତ୍ରା ପାଇଁ ବିଶେଷ ଅସୁବିଧା ହେବ ନାହିଁ। ବନ୍ଧୁଙ୍କ ସହ ସୁସମ୍ପର୍କ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେବ। ଘର କାମ କରିବାକୁ ବାଧ୍ୟ ହେବେ। ମହିଳାମାନେ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ବ୍ୟବସାୟରେ ଉନ୍ନତି ଘଟିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସନ୍ତୁଷ୍ଟ ହେବେ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦରେ ସମୟ କାଟିବେ। ଏବେ ଜାଣିବା ଧନୁରାଶି ବିଷୟରେ। ଲାଭର ଆଶା ଅଛି। ପାରିବାରିକ ଗଣ୍ଡଗୋଳ ଦେଖାଦେଇପାରେ। ବନ୍ଧୁମାନେ ସାହାଯ୍ୟ କରିବେ। ବ୍ୟବସାୟରେ ଲାଭର ଆଶା କମ୍। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ଏବେ ଜାଣିବା ମକର ରାଶି ବିଷୟରେ। କାର୍ଯ୍ୟକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଦେହ ଅସୁସ୍ଥ ରହିବ। ପରିବାରରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ସମସ୍ୟା ଦେଖାଦେଇପାରେ। ମହିଳା ଓ ବିଦ୍ୟାର୍ଥୀମାନେ ଅପମାନିତ ହୋଇପାରନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଚୋର ଭୟ ରହିବ। ବ୍ୟବସାୟରେ କ୍ଷତିର ସମ୍ଭାବନା ଦେଖାଦେଇପାରେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ଦେହ ଅସୁସ୍ଥ ଦେଖାଦେବ। ଶେଷରେ ଜାଣିବା ମୀନରାଶି ବିଷୟରେ। ମୀନରାଶିର ବ୍ୟକ୍ତିମାନଙ୍କର ଧର୍ମ ପ୍ରତି ଆଶା ବଢ଼ିବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ବନ୍ଧୁ ଦ୍ୱାରା ଲାଭବାନ ହେବେ। ଶାରୀରିକ ସୁସ୍ଥତା ମିଳିବ। ପରିବାରରେ ଶାନ୍ତି ରହିବ। Thank you।